जय श्रीमन्नारायण। निम्नोक्त जेउ बिवरणी मु आपण मानकु देबाकु जाउछि ताहा पंडित रामानुज दास ओ श्रीमान गट्टु बेनिगोपाल स्वामी महाशयक द्वारा उल्लेखित। जय श्रीमन्नारायण। श्रीमद् भागवत गीता अध्याय संख्या 11 श्लोक संख्या 22 विश्वरूप संदर्शन जोग। रुद्रादित्या वसवो ये च साध्या विश्वेस्विनौ मरुतश्च ऊष्मपाश्च गंधर्वयक्षा सुरसिद्धसंघा वीक्षन्ते त्वां विस्मिताश्चैव सर्वे। ओम। गीताचार्य श्रीकृष्ण परमात्मा अर्जुन माध्यमरे आम समस्तंक विश्वरूप संदर्शन जगर दिग्दर्शन देउछंती। एही क्रमरे अर्जुन श्रीकृष्ण परमात्मा को प्रार्थना करी कहउछंती, हे श्रीकृष्ण, रुद्र, आदित्य, वसु, संध्यास, विश्वदेव, अश्विनी कुमार, मारुत, पितृपुरुष, गंधर्व, यक्ष, राक्षस एवं सिद्ध पुरुष समस्ते आश्चर्य होई आपणकर यही ईश्वरीय विश्वरूप को चाहि रहिछन्ति। जेपरी श्रीकृष्ण परमात्मांकर ईश्वरीय विश्वरूप देखुछन्ति ताहा अर्जुन वर्णना करुछन्ति। आसंतु श्रीकृष्ण परमात्मांकर ईश्वरीय विश्वरूप को देखि समस्त देवतांकर दृश्य को कल्पना करिबा एवं यही समग्र ब्रह्मांड रे सर्वत्र श्रीकृष्ण परमात्मांकर उपस्थिति को अनुभव करिबा। श्रीकृष्ण परमात्मा श्रीमन्नारायणक निकटरे आत्मसमर्पण करि आम जीवन को अर्थपूर्ण करिबा को चेष्टा करथिबा बळे आसंतु श्रीकृष्ण परमात्मांकर शब्द को आमे सबबळे मने रखिबा। जय श्रीमन्नारायण। रुद्रादित्या वसवो ये च साध्या विश्वेस्विनौ मरुतश्च ऊष्मपाश्च गंधर्वयक्षा सुरसिद्धसंघा वीक्षन्ते त्वां विस्मिताश्चैव सर्वे। जय श्रीमन्नारायण। पवित्र ग्रंथ भगवद गीतार सार भगवान श्रीकृष्ण अध्याय 18 एवं श्लोक 65 रु 70 रे वर्णना करछन्ति। भगवान श्रीकृष्ण कहिछन्ति, सेही व्यक्ति माने मोर अति आपणार, जे माने मोर एही 8 उपदेश को मानंती आउ पालन करंती, मु मोर सेही भक्त मानंकु सदा सर्वदा रक्षा करे, जे माने मोर एही उपदेश को मानंती एवं सेमानक जीवन रे प्रतिपादित करंती। भगवान श्रीकृष्ण ठारु संपूर्ण भगवत गीतार ज्ञान शुणिला परे अर्जुन कहिथिले, करिसे वचनम तवा, अर्थात हे श्रीकृष्ण, मु आपणकर प्रतिटी वाक्य ओ उपदेश को पालन करिबी। तार फल स्वरूप भगवान श्रीकृष्ण अर्जुन को समस्त प्रकारर विजय ओ सफलता प्रदान करथिले। आसंतु से ही परमात्मा प्रभु श्रीकृष्ण पाखे यही 8 वाक्य पालन करने प्रतिज्ञा ने आपण मैने वाक्य को मन और हृदय ध्यान करतु। ध्यान करने समय भगवान श्रीकृष्ण छवि को मन मंदिर रेखांकित करतु। जय श्रीमन्नारायण। यह हूँ से ही 8 वाक्य जहाँ आमे मैने प्रतिज्ञा ने। हे श्रीमन्नारायण, आपण को निर्देश अनुसार मु सदा सर्वदा आपण को ध्यान करिबी। हे श्रीमन्नारायण,
ମୁଁ ପ୍ରତିଟି ମୁହୂର୍ତ୍ତରେ ମୋ ହୃଦୟରେ ଆପଣଙ୍କ ଭକ୍ତି ଅର୍ଘ୍ୟକୁ ପ୍ରଜ୍ୱଳିତ କରି ରଖିବି। ହେ ଶ୍ରୀମନ୍ନାରାୟଣ, ମୁଁ ମୋ ଜୀବନର ସମସ୍ତ କର୍ମ ଆଉ ଆପଣଙ୍କ ସେବାରେ ନିୟୋଜିତ କରିବି। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଓ ଉପଦେଶରେ ମୋର ପ୍ରଗାଢ଼ ବିଶ୍ୱାସ ଅଛି ଆଉ ମୁଁ ସମ୍ପୂର୍ଣ୍ଣ ଭାବେ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରୁଛି। ମୁଁ ସଦାସର୍ବଦା ମୋର ଦୁଇ ହାତ ଯୋଡ଼ି ଆପଣଙ୍କୁ ଶ୍ରୀପଦରେ ପ୍ରଣିପାତ କରୁଛି। ହେ ଶ୍ରୀମନ୍ନାରାୟଣ, ମୁଁ ସର୍ବଦା ଆପଣଙ୍କ ବାକ୍ୟ ଓ ଉପଦେଶକୁ ମନ ମନ୍ଦିରରେ ସାଇତି ରଖିବି, ଯେମିତିକି ମାମ ଏକମ୍ ଶରଣମ୍ ବ୍ରଜ, ଅର୍ଥାତ୍ ମୁଁ ସର୍ବଦା ଆପଣଙ୍କ ଶରଣରେ ହିଁ ରହିବି। ହେ ଶ୍ରୀମନ୍ନାରାୟଣ, ଆପଣ କହିଥିବା ବାକ୍ୟ ମା ସୁଚାହ, ଏହି ବାକ୍ୟକୁ ସର୍ବଦା ମନେ ରଖିବି। ଆପଣଙ୍କ ଆଶ୍ୱାସନା ଅନୁସାରେ ମୁଁ ସର୍ବଦା ଆପଣଙ୍କ ସତ୍ତାକୁ ଅନୁଭୂତି କରିବି। ତାଦ୍ୱାରା ମୁଁ ନିଜକୁ ଭୟ ଓ ଦୁଃଖଠାରୁ ଦୂରରେ ରଖିପାରିବି। ହେ ଶ୍ରୀମନ୍ନାରାୟଣ, ଆପଣ ସଂସାରର କଲ୍ୟାଣ ପାଇଁ ଶ୍ରୀମଦ୍ ଭଗବତ ଭଳି ଯେଉଁ ମହାନ ଗ୍ରନ୍ଥ ପ୍ରଦାନ କରିଛନ୍ତି, ମୁଁ ପ୍ରତିଦିନ ଗୋଟିଏ ଶ୍ଳୋକ ପଠନ କରିବି ଅଥବା ଶୁଣିବା ପାଇଁ ପ୍ରତିଜ୍ଞା ନେଉଛି। ହେ ଶ୍ରୀମନ୍ନାରାୟଣ, ଆପଣ ପ୍ରତିଟି ମନୁଷ୍ୟର କଲ୍ୟାଣ ପାଇଁ ଆଉ ଦୁଃଖକୁ ହରଣ କରିବା ପାଇଁ ଯେଉଁ ଶ୍ରୀମଦ୍ ଭଗବତ ଭଳି ମହାନ ଜ୍ଞାନ ପ୍ରଦାନ କରିଛନ୍ତି, ତାର ପ୍ରଚାର ଓ ପ୍ରସାର ପାଇଁ ସଦାସର୍ବଦା ଚେଷ୍ଟା କରିବି। ହେ ଶ୍ରୀମନ୍ନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଏବଂ ଉପଦେଶର ପାଳନ କରିବା ସଙ୍ଗେ ସଙ୍ଗେ ମୁଁ ମୋର ଦୈନନ୍ଦିନ ବ୍ୟବହାରରେ ତାହାକୁ ପ୍ରତିପାଦିତ କରିବି। ମୁଁ ମୋ ଜୀବନର ପ୍ରତିଟି କର୍ମ ଆପଣଙ୍କୁ ସମର୍ପଣ କରିବି। ମୁଁ ପ୍ରଭୁ ଶ୍ରୀମନ୍ନାରାୟଣଙ୍କଠାରେ ମୋର ନିଷ୍ଠା ଓ ଭକ୍ତି ସର୍ବଦା ପ୍ରଜ୍ୱଳିତ କରି ରଖିବି। ଜୟ ଶ୍ରୀମନ୍ନାରାୟଣ କରିସେ ବଚନମ୍ ତବା। ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କ ପ୍ରତିଟି ଗୀତା ଉପଦେଶ ଆଉ ନିର୍ଦ୍ଦେଶକୁ ମୋ ଜୀବନର ପ୍ରତିଟି କର୍ମରେ ସମ୍ପାଦନା କରିବି ଓ ଆପଣଙ୍କ ପାଦକମଳରେ ମୋର ଭକ୍ତି ଅଜ୍ଞ ପ୍ରଦାନ କରିବି। ଜୟ ଶ୍ରୀମନ୍ନାରାୟଣ। ରୁଦ୍ରାଦିତ୍ୟା ବସବୋ ୟେ ଚ ସାଧ୍ୟା ବିଶ୍ୱେସ୍ୱିନୌ ମରୁତଶ୍ଚ ଉଷ୍ମପାଶ୍ଚ ଗନ୍ଧର୍ବୟକ୍ଷା ସୁରସିଦ୍ଧସଂଘା ବୀକ୍ଷନ୍ତେ ତ୍ୱାମ୍ ବିସ୍ମିତାଶ୍ଚୈବ ସର୍ବେ ଓମ୍। ରୁଦ୍ରାଦିତ୍ୟା ବସବୋ ୟେ ଚ ସାଧ୍ୟା ବିଶ୍ୱେସ୍ୱିନୌ ମରୁତଶ୍ଚ ଉଷ୍ମପାଶ୍ଚ ଗନ୍ଧର୍ବୟକ୍ଷା ସୁରସିଦ୍ଧସଂଘା ବୀକ୍ଷନ୍ତେ ତ୍ୱାମ୍ ବିସ୍ମିତାଶ୍ଚୈବ ସର୍ବେ। ଜୟ ଶ୍ରୀମନ୍ନାରାୟଣ। ସମସ୍ତ ଭକ୍ତମାନଙ୍କୁ ଏକ ବିଶେଷ ଅନୁରୋଧ। ଭକ୍ତବୃନ୍ଦ, ଆମ ଜୀବନରେ ଆମେ ସମସ୍ତ କାମରେ ଶୀଘ୍ର ଓ ଯଥାର୍ଥ ଫଳ ପାଇବା ପାଇଁ ଆଶା ରଖିଥାଉ। ଏହି ଫଳପ୍ରାପ୍ତି କରିବା ପାଇଁ ଆସନ୍ତୁ ପ୍ରତିଦିନ ଗୋଟିଏ ମିନିଟ୍ ଆମେ ନାରାୟଣ ଅସ୍ତ୍ରମ୍ ପାଠ କରିବା କିମ୍ବା ଶୁଣିବା। ନାରାୟଣ ଅସ୍ତ୍ରମ୍ ପଠନ କରିବା ପାଇଁ ଦୟାକରି www.narayanastram.org ୱେବସାଇଟ୍କୁ ଯାଆନ୍ତୁ। ଏହି ୱେବସାଇଟ୍ରେ ଆପଣଙ୍କ ଇମେଲ୍ ଦେଇ ରେଜିଷ୍ଟର କରନ୍ତୁ। ତାପରେ ଆପଣମାନେ ଇମେଲ୍ ଦ୍ୱାରା ଏକ PDF ଫାଇଲ୍ ପାଇବେ। ଏହି PDF ଫାଇଲ୍ରେ ଗୋଟିଏ ରାମାୟଣ ଶ୍ଳୋକ, ଗୋଟିଏ ଗୀତା ଶ୍ଳୋକ ଓ ଗୋଟିଏ ବିଷ୍ଣୁ ନାମମ୍ ରହିଛି।
ଏହି ତିନୋଟିର ମିଶ୍ରଣକୁ ନାରାୟଣ ଅସ୍ତ୍ରମ କୁହାଯାଏ। ପ୍ରତ୍ୟେକ ବ୍ୟକ୍ତି ଭିନ୍ନ ଭିନ୍ନ ମିଶ୍ରଣର ନାରାୟଣ ଅସ୍ତ୍ରମ ପାଇବେ। ଯେତେବେଳେ ସବୁ ଭକ୍ତ ଅନ୍ୟ 24,000 ଭକ୍ତମାନଙ୍କ ସହିତ ମିଶି ଏହି ନାରାୟଣ ଅସ୍ତ୍ରକୁ ଶୁଣିବେ କିମ୍ବା ପଠନ କରିବେ, ସମ୍ପୂର୍ଣ୍ଣ ରାମାୟଣ ପରାୟଣ ଗୋଟିଏ ଥର, ସମ୍ପୂର୍ଣ୍ଣ ଶ୍ରୀମଦ୍ ଭଗବତ ଗୀତା ପରାୟଣ 33 ଥର, ବିଷ୍ଣୁ ସହସ୍ରନାମ ପରାୟଣ 24 ଥର ସମ୍ପୂର୍ଣ୍ଣ ହୋଇଯିବ। ଆମେ ଏହାକୁ ପ୍ରତିଦିନ ପାଠ କଲେ କିମ୍ବା ଶୁଣିଲେ ଏହା ଆମକୁ କଲ୍ୟାଣକାରୀ ଓ ଅସାଧାରଣ ଫଳ ପ୍ରଦାନ କରିବ। ଦୟାକରି ଯାଆନ୍ତୁ, ଆପଣମାନଙ୍କ ପରିବାର ଓ ପ୍ରିୟଜନମାନଙ୍କୁ ମଧ୍ୟ ଏହି ନାରାୟଣ ଅସ୍ତ୍ରକୁ ସବସ୍କ୍ରାଇବ କରିବା ପାଇଁ ପ୍ରବର୍ତ୍ତାନ୍ତୁ। ଜୟ ଶ୍ରୀମନ୍ନାରାୟଣ।